ଜୟ ଜଗନ୍ନାଥ। ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ଯେତେବେଳେ ପିତାମହ ଭୀଷ୍ମ ଗୁରୁ ଦ୍ରୋଣ ତାଙ୍କ ନିଜର ସମସ୍ତଙ୍କୁ ଦେଖି ଯେତେବେଳେ ଅସ୍ତ୍ର ଉଠାଇବାକୁ ମନା କରୁଥିଲେ, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଶ୍ଳୋକ ସହାୟତାରେ ତାଙ୍କୁ ବୁଝେଇଥିଲେ। କ'ଣ ସେ ଶ୍ଳୋକଟି ଥିଲା ନା, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୁଜାମ୍ୟହମ୍ ପରିପ୍ରାଣାୟ ସାଧୁନମ୍ ବିନାଶାୟ ଚଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଯେତେବେଳେ ନାରୀର ସମ୍ମାନ ପାଇଁ ବିପଦ ଆସିଥାଏ, ବିପଦ ସୃଷ୍ଟି ହୋଇଥାଏ, ତାହା ତ ଆପଣମାନେ ମହାଭାରତ ସମୟରେ ଦ୍ରୌପଦୀଙ୍କ ବସ୍ତ୍ରହରଣରେ ଦେଖିଥିବେ। ଏହି ପ୍ରତିଶୋଧର ପରିଣାମ ନେବା ପାଇଁ ପାଣ୍ଡବ ଯେତେବେଳେ ଧର୍ମର ସ୍ଥାପନା ନିମନ୍ତେ, ଅଧର୍ମ ଉପରେ ବିଜୟ ନିମନ୍ତେ ଯେତେବେଳେ ଯୁଦ୍ଧର ରଚନା ହୋଇଥିଲା, ସେ ସମୟରେ ଅର୍ଜୁନଙ୍କୁ ଏହି ଶ୍ଳୋକ ଜ୍ଞାନ ଦ୍ୱାରା ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ, ହେ ଅର୍ଜୁନ, ଯେଉଁମାନେ ଅଧର୍ମର ସାଥ ଦିଅନ୍ତି ସେମାନଙ୍କର ବିନାଶ ସୁନିଶ୍ଚିତ ହୋଇଥାଏ। ଯେଉଁମାନେ ଅଧର୍ମୀ ଥିଲେ, ପିତାମହ ଭୀଷ୍ମ ଗୁରୁ ଦ୍ରୋଣ ଅଶ୍ୱତ୍ଥମା ଏମିତି ଅନେକ ମହାରଥୀ ଥିଲେ ସେ ମହାଭାରତ ଯୁଦ୍ଧରେ, କିନ୍ତୁ ଅଧର୍ମର ସାଥ ଦେଇଥିବାରୁ ସେମାନଙ୍କର ବିନାଶ ହୋଇଥିଲା। ଏହା ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମ୍ପୂର୍ଣ୍ଣ ବୁଝାଇ ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ମହାଭାରତରେ ଧର୍ମର ସ୍ଥାପନ ହୋଇଥିଲା। ଏବଂ ଏହି କଳିକାଳ ପାଇଁ ଆମମାନଙ୍କ ପାଇଁ ସାମାଜିକ ଚଳନୀରେ ପ୍ରେରଣାଦାୟକ ହେବ ବୋଲି ଏହି ମହାଭାରତଟି ପ୍ରଭୁ ଶ୍ରୀକୃଷ୍ଣ ରଚନା ହିଁ କରିଥିଲେ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ମୋର ଗୋଟିଏ ଛୋଟିଆ ପ୍ରଶ୍ନ। ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ନାରୀର ମର୍ଯ୍ୟାଦା ଏବଂ ତାଙ୍କ ସମ୍ମାନ ଉପରେ ବାଧା ଆସିଥିଲା, ସେ ସମୟରେ ସେ ଧର୍ମର ସ୍ଥାପନ ନିମନ୍ତେ, ନାରୀକୁ ମର୍ଯ୍ୟାଦା ଦେବା ନିମନ୍ତେ ମହାଭାରତ ଯୁଦ୍ଧ ରଚନା କରିଦେଇଥିଲେ। କିନ୍ତୁ କଳି ଯୁଗରେ କ'ଣ ସତ୍ୟରେ ନାରୀମାନଙ୍କର ସମ୍ମାନ ଆମେ କରୁଛେ ନା ନାହିଁ, ଏହାର ବିଚାର ଆପଣଙ୍କର। ରହିଲି, ଜୟ ଜଗନ୍ନାଥ।